ଆଉ ତମ ଅଜା ଆସୁଛନ୍ତି, ଚାହୁଁଛି ସାଙ୍ଗ ପିଲାମାନଙ୍କୁ କହିଦିଅ ବିଲରେ ଯାଇ ଗପ ଶୁଣିବା। ଆଜି ଗୋଟେ ଖୁସିର ଖବର ଅଛି। କି ଖୁସି? ଖୁସି ହଉଛି ଆଜି ଆମ ଗାଁକୁ ମୋ ଅଜା ଆସୁଛନ୍ତି, ତାମାନେ ବିଲକୁ ଯିବା ଗପ ଶୁଣିତେ। ଖାଇବା ପିଇବା? ଖାଇବା ପିଇବା ତ ରାତିକି ହବ, ଭୂତ ଗପ ଭୂତ ଗପ। ହଁ ଆମେ ଆଉ ଦଶଟା ବେଳୁ ଚାଲିଯିବା, ଦଶଟା ବେଳୁ ମତେ ଟିକେ ମୋ ଝିଅରେ ପାଖ ଟିକେ ନେଇ ଜାଣି ଛାଡ଼ିଦେବୁ ବାପା। ମୁଁ ବସା ବସା ବସା, ଏତେ ସକାଳୁ ଶୀତରେ ଭାରି ଚାଲିଯାଇଛ। ସିଏ କଥା କ'ଣ କି ବାପା, ସିଏ କାଳେ ଲିଫ୍ଟ ଫିଫ୍ଟ ମିଳିବ ନ ମିଳିବ, କିଏ ମୋର ବସରେ ଆସୁଛି ଭଡ଼ା କରୁଛ? ଏ ତୁ ବାପା ଚାଲୁ, ସେ ଯା ବାପା ଆଉ ଯାଇଛି ବଞ୍ଚୁଆ ଯିଆ। ଏ ସର୍ବତ ପର୍ବତ କିଛି କରୁଛୁ ନା, ଯା ଆଣିବୁ ଯା। ଅଜା ସର୍ବତ ନାହିଁ, ରସୁଣା ପାଣି ଅଛି। କଣ ହେଲା ତୁମର ଜିନିଷ ତା ଯେତେ ତମେ ମତେ ରସୁଣ ପାଣି କରିକି ଦଉଛୁ? ଅଜା ରସୁଣ ପାଣି ନୁହେଁ, ଆଉ ରସନା ଛାନି ଦେଖିବା କେରଳ ଲାଗୁଛି। ହଉ ଆସ, ଝିଅରକୁ ଆସିଥିଲେ ଟିକେ ସର୍ବତ ବି କରିକି ଦେଲେ। ଅଜା ଇଏ ବିଲ ବାଡ଼ିର ମୁଁ ଏଟା ତ ଭଲ ହେଲାଣି, ଗୋଟେ ଗପ କୁହ। ଓ ବାପା ରହିତା, ମୁଁ ଗୋଟେ ପାନ ଖାଇଛି। ଏତେ ନିଶାର ପା ଏଠି ପଡି ପୁଡ଼ା କରିଦେଲି, ଫେର କ'ଣ ପାନ ଖାଉ? ନିଶା ମୁଁ ନିଶା ଖାଏ? ତୁ କ'ଣ ବାପା ନାତିଆ ଜାଣିନୁ ମୁଁ ନିଶା ଖାଇନି ବୋଲି? ଆଉ ଫେର ପଡ଼ିଗଲ କାହିଁକି ଏଠି? ଆଉ ସିଏ ଭାଇ ବିଲ ବାଡ଼ି କଥା ମୁଁ ଜାଣିଛି ନା। ହଉ ସେ ପାନଟାକୁ ବନ୍ଦ କର, ଖାଇଦିଏ ରହିଥା ଗପ। ତମର ପୁରା କେତେ ଜମି ଚାଷ କରୁଥିଲୁ? ତୁ ସିଏ ବାପା ଆଉ ସିଏ ମନ ନାହିଁ, ତୁ ସେ କଥା ଶୀଘ୍ର ଗପ କୁ ଏଟା ମନ ନ ରଖିଲେ ନାତିକି କେର କହିବ? ଏତିକି ଥାଉ ଅଜା, ପାଟିର ଲାଗିଗଲା, ଗପ ଶୁଣିବୁ। ହଁ ହଁ ଶୁଣ, ରୁହ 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 ରୁହ, ଗପ କୁହନି ଅଜା, କୁହ ଟିକେ ରହିବେ, ମୁଁ ଯାହା କହିବି। ଆମ ଗାଁ ପାଖ ବଡ଼ ଗଛରେ ଆଗରୁ ନଥିଲା। ସେ ପାଣି ଗୁଡା କାହିଁକି ଏଇ କିଛି ଦିନ ହବ ସେ ବର ଗଛରେ ଚିକେନଟା ଫଳ ଦେଖ। ବର ଗଛରେ କି ବର ଫଳ ତୁ ଛୁଆ ଦେଖିନୁ? ନାଇଁ ଅଜା ଦେଖିଥିଲେ। ଅଜା ତମେ ତ ଆମକୁ ଦୌଡ଼େଇ ଦେଲ। ହଉ ହଉ
ତୃତୀୟ ଗପ ଶୁଣ। ଥରେ ଯାଇଥିଲି ମୋ ବଡ଼ ଶାଳି ଘରକୁ, ରାତିରେ ମୋତେ ଜମା ନିଦ ଥିଲା। ଅଜା କ'ଣ ପାଇଁ କାଇଁ ଜାଣେ, ଖାଲି ଏପଟ ସେପଟ ପେଟ ଖୋଳ ମୋଳ ଗୋଳ ମୋଳ ହଉଥିଲା। ବେଶୀ ଖାଇଦେଇଛି ବୁଢ଼ା ବୟସର, ଯାଇ ଟିକେ ବାହିରେ ବୁଲି ଆସେ ଭଲ ଲାଗେ। ବାହିରେ ବୁଲି ଆସିଲା ବେଳକୁ ପାଣି ଗୁଡ଼ା କାଇଁ ପିଉଛୁ? ଧର ଅଛି ଓ ପି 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 ହବି ଏତିକି ଦାମ ଏତରକ ଏତରକ ମୋତେ ଏଟା ଶାଢ଼ୀ ଘର ବାଉଁଶ ବୁଦା କିସ କରୁଛି ପାଖରେ ଆପେ ଆପେ ବାଉଁଶ କୁଡ଼ିଟା ଖସି ସେ ଚଢ଼େଇ ମଡ଼େଇ ଖସି ପକେଇଛି। ମୁଁ ବି ସେଇଆ ଭାବିଲି ଚଢ଼େଇ ମଡ଼େଇ ଖସି ପଡ଼ିଛି। ଅଜା ତାପରେ କ'ଣ ହେଲା? ବାଉଁଶ ଆପେ ଖସି ପଡ଼ିଲା। ଅଜା ରାତିରେ ନା ଦିନରେ? ରାତି ବାରଟା ଗୋଟେ ତିନିଟା ଚାରିଟା କେତେ କେଉଁଠୁ ଗୋଟେ କୁହନ୍ତୁ ଦୁଇଟା ପରେ ହଁ ଅଜା କୁହ ବାଉଁଶ ଖସିଲା ପରେ ପୁରା ବୁଦା ବୁଦା ଖସିଲେ କେତେ ବଡ଼ ବୁଦା ଦେଖୁଛି ପରେ ସକାଳେ ଶୁଣିତେ ଗଲା ବେଳକୁ ଜେସିପି ତାକୁ ଗୋଟେ ମୋ କାନକୁ ଆଉ ଶୁଭୁ ନାହିଁ, ମୋ ଜେସିପି ଆବାଜ କେମିତି ଶୁଣି। ତୃତୀୟ ଗପ ଶୁଣିଲା ହଁ ଅଜା ପାଣି ପିଇଲା ବେ ପାଣି କାଇଁ ପିଉଛୁ ବେ ତମ ମାମୁଙ୍କ ନା? ମୋ ମାମୁଙ୍କ ନା ରମେଶ ପାଣିଗ୍ରାହୀ ଏତେ ଗୁଡା ମାମୁ ନା ଗୁଚ୍ଛା ସେତିକି ଥାଉ ଏଥର କୁହ ଗୋଟେ ଟାଇଟଲ ଟାଇଟଲଟା ମନ ନାହିଁ ନା ଆଟା ଖାଲି ଜାଣ। ଏଇ ଶୀତ ଦିନ ଯାଇଥିଲି ସାର ଜ୍ଞାନ ବିଲ ବୁଲିବାକୁ, ମତେ ଟିକେ ଦୁଇ ଲାଗିଲା ଦୁଇ ଲାଗିଲା ବେଳେ ଗଲି ମୁଁ ସେଇ ବଣ ଖମାଣ ଇତ୍ୟାଦି ଇତ୍ୟାଦି କେତେ ଗହଳି ଖୋଜିଲି ନହେଲେ ଲୋକ ଦେଖିଲେ। ତାପରେ ବାହାରି ଆସିଲା ବିରାଡ଼ି ଯେତିକି ତା ବିରାଟ ବିରାଡ଼ି ଏତେ ବଡ ବିରାଡ଼ି କଣ ଥାଏ ଛାଡ଼ା ତ ଫେରିଦେଲି କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ପାଣି ବୋତଲ ନାହିଁ ସମସ୍ତ ଅଜା ଆଗରେ ସେଥିରେ ଅଧ ବୋତଲ ପାଣି ପରେ ସାରିଦେଲି ଏତିକି ରଖିଛି ଟିକେ ଦଉ ନା ନା ମୁଁ ଟିକେ ପିଏ ତାପରେ ବଳି ନା ପିଅ ନା ଶୁଣ କାରଣ ଆମେ ସେ ପିଇବାନି କିନ୍ତୁ ଆଉ ପାଣି ପାଇଲିନି ଡହଳ ବିକଳରେ ଘୁରିଲି ସମସ୍ତଙ୍କ ଘରେ ଆଜ୍ଞା ଟିକେ ପାଣି ଦିଅନ୍ତୁ ମୁଁ ଝାଡ଼ା ଫେରିଛି ଫାଞ୍ଚେନି ଠେଙ୍ଗା ଦିନେ ଗୁଡ଼େଇଛି କିନ୍ତୁ ମୋ ଗାଁ ଗାଣ୍ଡିରେ ଗୁହ ଲାଗିଥିଲା ବୋଲି ମୋତେ କେହି ଘର ପୁରେଇଲେନି ବାଧ୍ୟ ହୋଇ ମୁଁ ଧାନ ବିଲରେ ଗାଣ୍ଡିଟା ଗୁହ ଦେଖିଲା ବେଳକୁ ସେଟା ମୋ ମାମୁ ମାରି ମାମୁ ତ ମାରିଛି ମାମୁ ମାରିଛି ମାରିଲା ଭଳିଆ ମାରିଲା ଫେଙ୍ଗା କିଣିକି କୁଟେଇଲା ଆଉ ତାପରେ ମୁଁ ଯାଇ ପୋଖରୀ ଭିତରେ ପଶିଗଲି। ତ ପହଁରା ଶିଖିଲ ନା ନାହିଁ? ନା ରେ ବାପା, ମୁଁ ଖାଲି ଗୋଳିକି ବସି ପଡ଼ିଲି ମାମୁ ପଳେଇଲା ଫେରେ ଫେରେ ଉଠି ପଳେଇ ଆଉ ତାପରେ ତାପରେ ଚତୁର୍ଥ ଗପ ଶୁଣ ହଉ ମଜା ଏଥର ଚତୁର୍ଥ ଗପ ଶୁଣ ଚତୁର୍ଥ ଗପ ଶୁଣେ ଆଗରୁ ମୁଁ ଗୋଟେ ପାଣି ପିଇକି ଆସେ। ଅଜା ଏଇଠି ପିଉନ କେଉଁଠି ଯାଉଛୁ? ତୁ କିସ ଜାଣିଛୁ? ମୁଁ ନାରାୟଣ ବ୍ରତ ପାଇଛି, ଏଇ ମାଳକୁ ଦିନରେ ମୁଁ 100 ଥର ଗଳେ। ଏଇଟା ସ୍ତ୍ରୀ ଲୋକ ଗୁଡ଼ା କରନ୍ତି ଅଧିଆ ତା କହୁଛୁ ନାତିଆ ଠୁକା, ମୁଁ ଏଟାକୁ ପାଣି କାହାରି ଆଗରୁ ମୁଁ ନିଷ୍ପତ୍ତି ନେଇନି ପିଇବା ବୋଲି ମୁଁ ପାଣି ପିଇକି ଆସେ। ଅଜା ବାଟରେ ପଡ଼ିଯିବନି ତ? ନା ନା ବାପା।
नाली पानी दुनिया को बाईया कला हो नाली पानी दुनिया को दी ढोक मारी देले कथा सरीला हो नाली पानी रो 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 ये बुढ़ा तो खाली पानी पीवा कथा नुहे एडिटिंग रो किसी भूल अच्छे आ बेकर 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 ये हुई ना मजा आर सोला बुढ़ा यही लगी एडिया स्तलाओ मजा से लावे जीवन बंची खुशी देखु सांग मैंने देख मुआड़ खुली पकई जदि तुम्हें चाहू एर मद पद पियनी मद पीबार स्वास्थ्य पक्षे खराब भाई मुझे भिडियो जदि भल लगी लाइक शेयर सब्सक्राइब करूँ भिडियो भितर जाए देखते बहुत ट्विस्ट अच्छी भिडियो बहुत भल लगे सांग मैंने कहतु हाँ दयाकोर कमेंट रस्ते जनवे बुझे लाइक सब्सक्राइब करेंगे।